ଏମିତି ଛୁକ୍ ଛୁକ୍ ଶବ୍ଦରେ ସ୍ୱାଭିମାନ ଅଞ୍ଚଳ ମାଲକାନଗିରିରେ ଗଡ଼ିବ ରେଳ। ସାକାର ହେବ ଦୀର୍ଘ ଦଶନ୍ଧିର ସ୍ୱପ୍ନ। ଟ୍ରେନ୍ରେ ବସି ସୁବିଧାରେ ଯାତ୍ରା କରିବେ ଆଦିବାସୀ। ନବରଙ୍ଗପୁର ସାଂସଦ କହିଲେ ଟଙ୍କା ନଥିଲେ କେନ୍ଦ୍ର ଦେବ ଟଙ୍କା। 2016 ମସିହାରୁ ମାଲକାନଗିରିରେ ରେଳ ଗଡ଼ିବା ନେଇ କେନ୍ଦ୍ର ସରକାର ତତ୍କାଳୀନ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ହେଲେ ଜମି ଅଧିଗ୍ରହଣ ପାଇଁ ପୂର୍ବର ବିଜେଡି ସରକାରଙ୍କ ତତ୍ପରତା ଅଭାବରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ପ୍ରକଳ୍ପ ଅଗ୍ରଗତି ହୋଇପାରିନି, ଯାହାକୁ ନେଇ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ତାଗିଦ କରିଛନ୍ତି ସାଂସଦ। ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ। ଫଳରେ ରେଳ ପ୍ରକଳ୍ପ ନେଇ ମାଲକାନଗିରିବାସୀଙ୍କ ଆଶା ଉଜ୍ଜୀବିତ ହୋଇଛି। ଦୁଇ ଦୁଇଟା ସେଣ୍ଟର ବଜେଟ୍ରେ ମାଲକାନଗିରି ଜୟପୁର ରେଳ ଲାଇନ୍ ପାଇଁ ବଜେଟ୍ ଅର୍ଥ ବରାଦ କରାଗଲା, କିନ୍ତୁ ରେଳ ଲାଇନ୍ରେ କୌଣସି ଗୋଟେ ଇଞ୍ଚେ କାମ ଅଗ୍ରଗତି କଲା ନାହିଁ। କାରଣ ସେଣ୍ଟର ରହିଲେ ଆପଣଙ୍କର ବିଜେପି ସରକାର, ରାଜ୍ୟରେ ଥିଲେ ବିଜେଡ଼ି ସରକାର। ସରକାରଙ୍କର ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଜମି ସର୍ଭେ କରିବେ ଏବଂ ତାକୁ ଡିମାର୍କେଟ କରିବେ ଏବଂ ଲୋକଙ୍କ ଥଇଥାନ କରିବେ, ଯେଉଁଟା ରାଜ୍ୟରେ ସେୟାର ଅଛି। କିନ୍ତୁ ଦ୍ୱିତୀୟ ବଜେଟ୍ରେ ଟଙ୍କା ବରାଦ ହୋଇଥିଲେ ମଧ୍ୟ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ରେଲ ଲାଇନ୍ ପାଇଁ ଜୟପୁର ମାଲକାନଗିରି ରେଲ ଲାଇନ୍ରେ ସର୍ଭେ କମ୍ପ୍ଲିଟ୍ କରିପାରିଲାନି। ତ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁଟାକି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏମ୍ପି ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଅଭିଯୋଗ ଶୁଣାଣି ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ର ରିଭ୍ୟୁ ନେଇଥିଲେ। ସେଇଥିରେ ସେ ମେନ୍ଲି ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ରେଲୱେ ଲାଇନ୍ ସଂଯୋଗ କରିହେବ, ଜମି ଅଧିଗ୍ରହଣ ଯେ ହେଇପାରୁନି ସେଇଟା କିଭଳି ଭାବରେ ହେଇପାରିବ, ତା ଉପରେ ଦୁଇଟା ରିଭ୍ୟୁ ନେଲେ। ଆମେ ମାଲକାନଗିରିବାସୀ ସେଥିପାଇଁ ବହୁତ ଉତ୍ସାହିତ ଅଛୁ। ବିଗତ ଦିନରେ ଯାହା ଆମର ବିଜେଡ଼ି ସରକାର କରିନାହାନ୍ତି, ଏଇ ପ୍ରତି ଗୁରୁତ୍ୱ ଦେଇନାହାନ୍ତି, ତାହାକୁ ଏଥର ବର୍ତ୍ତମାନର ଡବଲ ଇଞ୍ଜିନ୍ର ସରକାର ଗୁରୁତ୍ୱ ଦେବେ, ସେଇଟା ଆମେ ଆଭାସ ପାଇଗଲୁ। ଏବଂ ଯେଉଁ ରିଭ୍ୟୁରୁ ଆମେ ଜାଣିବାକୁ ପାଇଲୁ, ଯଦି ଆମର ରାଜ୍ୟ ସରକାର ପାଖରେ ପଇସା ନଥିବ ବି ସେ କେନ୍ଦ୍ରରେ ଲାଗିକି 100% ସେୟାର ଦରକାର ହେଲେ ବି ସେ କରିକି ଲାଗିକି ପଇସାର ବାଧକ ଏଠି ହେବନି, ରେଲୱେ ଲାଇନ୍ର ଜମି ଅଧିଗ୍ରହଣ ହେବ। ପ୍ରତୀକ୍ଷିତ ରେଳ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ 37 ମୌଜାର ପ୍ରାୟ 40,654.7205 ଡିସିମିଲ୍ ଜାଗା ଅଧିଗ୍ରହଣ ହେବାର ଅଛି। ତତ୍କାଳୀନ ସରକାରଙ୍କ ପକ୍ଷରୁ ରେଳ ପ୍ରକଳ୍ପ ପାଇଁ ଜମି ଯୋଗାଯାଇ ନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଶୀଘ୍ର ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦେବା ସହ ସମସ୍ତ ପ୍ରସ୍ତୁତି ଶେଷ କରି ଜମି ହରାଉଥିବା ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଭାଗ ପକ୍ଷରୁ କାମ କରିବାକୁ ତାଗିଦ କରିଛନ୍ତି ସାଂସଦ। ମାଲକାନଗିରି ରେଳ ଲାଇନ୍ର ଦୁଇଥର କେନ୍ଦ୍ର ସରକାର ପଇସା ସାଙ୍କ୍ସନ୍ କଲା, କିନ୍ତୁ ଯେହେତୁ ପୂର୍ବରୁ ଯେଉଁ ସରକାର ଥିଲା ବିଜେଡ଼ି ସରକାର, ତାଙ୍କର ହୀନ ରାଜନୀତି କାରଣରୁ ଆଜି ପର୍ଯ୍ୟନ୍ତ ମାଲକାନଗିରିରେ ସେ କାମ ଷ୍ଟାର୍ଟ ହୋଇପାରିନି। କାହିଁକିନା ଯଦି କେନ୍ଦ୍ର ସରକାରଙ୍କର ମାନେ ଯେଉଁ ପ୍ରକଳ୍ପ ରେଲୱେ ଲାଇନ୍ ଚାଲୁ ହୋଇଯିବ, ହେଲେ ତାଙ୍କର ତାଙ୍କେ ଆଉ ଶ୍ରେୟ ନେଇପାରିବେନି, ଶ୍ରେୟ କେନ୍ଦ୍ର ସରକାର ନେଇଯିବେ ବୋଲିକି ସେମାନେ ଆଉ କଲେନି କି କରାଇଦେଲେନି। ଦ୍ୱିତୀୟରେ କେନ୍ଦ୍ର ସରକାର ତାଙ୍କୁ ଯେଉଁ କହିଥିଲେ ଜମି ଅଧିଗ୍ରହଣ କରିକି ଯେଉଁ ପେମେଣ୍ଟଟା ଦେବା ପାଇଁ, ସେଇ 40% ସେୟାର ବି ସେମାନେ ରିଲିଜ୍ କଲେନି, ସେଥିପାଇଁ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଯେଉଁଥିପାଇଁ ମାଲକାନଗିରି ଲୋକ ମାନେ ଏବେ ପର୍ଯ୍ୟନ୍ତ ମାଲକାନଗିରି ପାଇଁ ରେଲୱେ ଲାଇନ୍ ସ୍ୱପ୍ନ ହୋଇକି ରହିଲା। 8 ବର୍ଷ ହୋଇଗଲା, ଜମି ଅଧିଗ୍ରହଣ ହୋଇକି ହସ୍ତାନ୍ତର ହୋଇପାରିଲା ନାହିଁ, କାମ ଆରମ୍ଭ ହୋଇପାରିଲା ନାହିଁ। ଏହାରି ଭିତରେ ଓରିଜିନାଲି ମୂଳତଃ ଯେଉଁ ସ୍ୱାକ୍ଷର ହୋଇଥିଲା ଏଗ୍ରିମେଣ୍ଟ ରେଲ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ସେଠି ଉପସ୍ଥିତ ଥିଲେ ରେଲ ଭବନରେ, ସେ ସମୟର ପରିବହନ ମନ୍ତ୍ରୀ ଉପସ୍ଥିତ ଥିଲେ, ମୁଁ ସଂଜ୍ଞାନ ନେଉଥିଲି କିଛି ବି ପ୍ରଗତି ନେବାର କାରଣ କ'ଣ। ଯଦି ଟଙ୍କା କୌଣସି ପ୍ରକାର ବାଧକ ହୋଇଥାଏ ତାହେଲେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ କହିକି ପୁରା ଖର୍ଚ୍ଚ ବହନ କରିବାର ବ୍ୟବସ୍ଥା କରିବୁ। ଓଡ଼ିଶାବାସୀ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ସୁଯୋଗ ଦେଇଛନ୍ତି, ଜଲ୍ଦି ଜଲ୍ଦି କେମିତି ଆମେ ଏଇ କାମଟା ଆରମ୍ଭ କରିପାରିବା, ରେଲୱେ ପ୍ରୋଜେକ୍ଟ ଜୟପୁର ମାଲକାନଗିରି ଜୟପୁର ନବରଙ୍ଗପୁର ପୁରା ସଂଜ୍ଞାନ ନିଆଯାଇଛି। ଭବିଷ୍ୟତରେ ମାଲକାନଗିରିରୁ ଜୟପୁର ରେଳ ଚଳାଚଳ ହେଲେ ଜିଲ୍ଲାର ଆର୍ଥିକ କ୍ଷେତ୍ରରେ ବୈପ୍ଲବିକ ପରିବର୍ତ୍ତନ ଆଣିବ ବୋଲି ସାଧାରଣ ଲୋକେ ଆଶା ରଖିଛନ୍ତି। ପୁଣି ଡବଲ ଇଞ୍ଜିନ୍ ସରକାରଙ୍କ କାର୍ଯ୍ୟ ଉପରେ ଜିଲ୍ଲାବାସୀଙ୍କ ଭରସା ରହିଛି। 2016 ରେଲୱେ ପାଇଁ ପ୍ରକ୍ରିୟା ବହୁତ ଜୋରସୋରରେ ଆରମ୍ଭ ହୋଇଥିଲା, କିନ୍ତୁ ସେତେବେଳର ରାଜ୍ୟ ସରକାର ସେଥିପ୍ରତି ଗୁରୁତ୍ୱ ଦେଇନଥିଲେ, ବୋଧହୁଏ ଶ୍ରେୟ ନେବା ରାଜନୀତିକୁ ସେ ପସନ୍ଦ କରିଥିଲେ। ତେଣୁ ମାଲକାନଗିରି ଜିଲ୍ଲାବାସୀଙ୍କର ଦୀର୍ଘ ଦଶନ୍ଧିର ସ୍ୱପ୍ନକୁ ସେ ଜଳାଞ୍ଜଳି ଦେବା ପାଇଁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିବା ପରେ
निजे नवरंगपुर सांसद आक्शन मोड्रे आसी जेते शीघ्र संभव जमी अधिग्रहण प्रक्रिया आरंभ हे सहित रेलवे काम आरंभ हे एवं यथाशीघ्र मलकानगिरि जिला को रेल चलाचल कर दमभक्ति प्रकाश कर मलकानगिरि कैमेरा पर्सन राहुल विक्रम केशरी स्वाई अर्गस न्यूज। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।